ଆକାଉଣ୍ଟ ଟ୍ରାନ୍ଜାକ୍ସନ୍ ବହୁତ ବଢୁଛି। ଆଜି ମଧ୍ୟ ଆମେ ଏବେ ଆପଣଙ୍କ ସାମ୍ନାରେ ଯାଇକି ରିକ୍ୱେଷ୍ଟ କଲୁ ଲୋକଙ୍କୁ, ଆରି ଭିତରୁ ବି 10-15 ଜଣ ବାହାରିକି ଗଲେ ଯାହା ପାଖରେ ତାଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟ ଯାହା ପାଖରେ ନାହିଁ ସେମାନେ ବି ମଗେଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ ତାର ପ୍ରିଣ୍ଟ କରି, ଆଉ ତାଙ୍କର ଅନ୍ୟ ଅଫିସିଆଲି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଯେଉଁଗୁଡ଼ା ତା ଭିତରୁ ଆଧାର, ପ୍ୟାନ୍ କାର୍ଡ଼ ବା ପାସପୋର୍ଟ, କୌଣସି ଯେକୌଣସି ନରେଗା କାର୍ଡ଼, ଯେକୌଣସି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଦେଇ ସେମାନେ ଜମା କରୁଛନ୍ତି। ତେଣୁ ଆମର ସଂଖ୍ୟା ବା ପରସେଣ୍ଟେଜ୍ ଯେଉଁଟା ଆମର ଇଏ ପାଇଁ ବହୁତ ବଢ଼ିଲି, ଏବେ ବଢ଼ିଲାଣି। ଆପଣଙ୍କ ସାମ୍ନାରେ ମଧ୍ୟ ଏବେ ସାଙ୍ଗେ ସାଙ୍ଗେ 10-15 ଜଣ ବାହାରିଗଲେ, ତେଣୁ ଭଲ। ଆପଣଙ୍କ ମାନଙ୍କ ମାଧ୍ୟମରେ ଯେଉଁ ମେସେଜ୍ଟା ଯାଇଛି, ଯେଉଁମାନଙ୍କର ଆକାଉଣ୍ଟରେ ଜମା କରିବାର ଅଛି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ବସେଇ ଫର୍ମ ଫିଲ୍ଅପ୍ କରି ତାଙ୍କୁ ଆକ୍ନୋଲେଜମେଣ୍ଟ ବି ସାଙ୍ଗେ ସାଙ୍ଗେ ଦେଇଦେଉଛୁ। ତେଣୁ ଆଉ ତାଙ୍କର ମ୍ୟାକ୍ସିମମ୍ ଦିନେ ବା 2 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ପଳାଉଛି। କାଲି ସନ୍ଧ୍ୟାବେଳେ ଆମର ଗୋଟେ ପ୍ରେସ୍ ରିଲିଜ୍ ଆସିଛି, ତା ଦେହରେ 97% ଆସିଯାଇଛି ବୋଲି କୁହାଯାଇଛି। ତେଣୁ ତାଠାରୁ ଅଧିକା କହିପାରିବିନି। ଦେଖନ୍ତୁ ସଂଖ୍ୟା ଆଜି ଟିକେ କମ୍ ଦେଖାଯାଉଛି, ତେଣୁ ସଂଖ୍ୟା କମ୍ ହେଲେ ସେ ଅନୁସାରେ ନମ୍ବରଟା କମିବ, ସଂଖ୍ୟା ବଢ଼ିଲେ ନମ୍ବର ବଢ଼ିବ। ତେଣୁ ଆଜି ତ ମୁଁ ତ ଏବେ ବୁଲିବାକୁ ଆସିଲି, ଭିତରେ ଅବଶ୍ୟ ଅଛନ୍ତି 150 ଲୋକ, କିନ୍ତୁ ବାହାରେ ମଧ୍ୟ ସଂଖ୍ୟା ବହୁତ କାଲି ତୁଳନାରେ ବହୁତ କମ୍ ଅଛି।